ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ଶେଷ ଦିନ ବିଜୟା ଦଶମୀ। ବିଜୟା ଦଶମୀରେ ସବୁଆଡ଼େ ଆପଣମାନେ ଦେଖିଥିବେ ରାବଣ ପୋଡ଼ି ଉତ୍ସବ, କିନ୍ତୁ ବାଲେଶ୍ୱର ଜିଲ୍ଲା ସିମୁଡ଼ିଆ ବ୍ଲକ ଚନ୍ଦ୍ରପଡ଼ା ଅଞ୍ଚଳରେ ଏକ ନିଆରା ପରମ୍ପରା ରହିଛି, ଯାହାକି ବଳଦ ନାଚ ନାମରେ ପ୍ରସିଦ୍ଧ। ଏହି ବଳଦ ନାଚ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଏବଂ ବଳଦ ନାଚ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେଉଁ ବଳଦ ଗୁଡ଼ିକୁ ଫୁଲ ଚନ୍ଦନରେ ସଜାଇଛନ୍ତି ଏବଂ ବଳଦ ଯେଉଁମାନେ ନାଚ କରିବା ପାଇଁ ଆସିଛନ୍ତି ସେମାନେ ବଳଦକୁ ଦୌଡ଼ଉଛନ୍ତି ଏବଂ ନଚଉଛନ୍ତି। କାହିଁକି ସେମାନେ ବଳଦ ନାଚ କରୁଛନ୍ତି, କ'ଣ ରହିଛି ପରମ୍ପରା, କ'ଣ ରହିଛି ରୀତିନୀତି, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସେ ବଳଦ ନାଚ କରିବା ପାଇଁ ଯେଉଁମାନେ ଆସିଛନ୍ତି ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମୋ ବାପା କରୁଥିଲେ, ଜେଜେ ବାପା କରୁଥିଲେ, ଏଠି ଆମର ବଳଦ ଦଶହରା ପରମ୍ପରା ରହିଛି। ଆଗରୁ 30-40 ବର୍ଷ ବଳଦ ହେଉଥିଲେ, ଆଉ ଜେଜେବାପା କୁହନ୍ତି, ଇଏ ଆଗରୁ ଜେଜେବାପା ତାଙ୍କ ବାପା କୁହନ୍ତି, ଇଏ ଗୋଟେ ମାନସିକ ମାଆଙ୍କର ଗୋଟେ ଆଶୀର୍ବାଦ ଥାଏ ଯେ ବଳଦ ନାଚ କଲେ ଆମ ଗ୍ରାମର ଚାଷ ଆଉ ବଳଦ ଗୋରୁ ଗାଈଙ୍କ ସୁସ୍ଥ ସବଳ ରହିବେ। ସେଥିପାଇଁ ବାଲେଶ୍ୱର, କଟକ, ଭଦ୍ରକ, ଖଇରା, କୁପାରୁ ଲୋକ ଆସି ମାଆଙ୍କର ବଳଦ ନାଚ ଦେଖିବାକୁ ବା ବଳଦ ଦୌଡ଼ ଦେଖିବାକୁ ଭକ୍ତମାନେ ବହୁତ ରୁଣ୍ଡ ହୁଅନ୍ତି, ଆଉ ଏଠି ହଜାର ହଜାର ଭକ୍ତ ହୁଅନ୍ତି ଏବଂ ମାଆଙ୍କର ଗୋଟେ ଆଶୀର୍ବାଦ ରହିଛି। ଆଉ କିଛି ଲୋକ କୁହନ୍ତି ଯେ ଏଠି ଅନ୍ଧବିଶ୍ୱାସ, ଆଦୌ ଅନ୍ଧବିଶ୍ୱାସ ନୁହେଁ, ଇଏ ଜେଜେମା କୁହନ୍ତି ବା ତାଙ୍କ ବାପମାନେ କୁହନ୍ତି, ଇଏ ବଳଦ ନାଚ ମାଆଙ୍କର ସ୍ୱପ୍ନ ହୋଇଥିଲା, ମାନସିକ ହୋଇଥିଲା, ଯେହେତୁ ବଳଦ ନାଚକୁ ଆମେ ପରମ୍ପରା କରିଆସୁଛୁ। ବଳଦକୁ ସକାଳେ ଗାଧେଇ ଫୁଲ ଚନ୍ଦନ ଦେଇ ତାକୁ ସଜେଇ ମାଆଙ୍କର ମଣ୍ଡପକୁ ନେଇକି ଆସୁ। ଏ ବଳଦ ନାଚ କରିବା ପୂର୍ବେ ଆମ ବାପା ଜେଜେବାପା କୁହନ୍ତି, ଆମ ବଳଦ ଗୁରୁ ଗାଈ ବା ବଳଦ ଗୁରୁ ସବୁ ଗାଈମାନଙ୍କର ଦେହ ସୁସ୍ଥ ରୁହେ, ଚାଷ କାମ ଭଲ ହୁଏ, ଏଇ ପରମ୍ପରା ରହିଛି। ପରମ୍ପରା ମାନେ ଆମ ଜେଜେବାପା ଜେଜେମା ତାଙ୍କ ଏକର ଥିଲା, ଏବେ ବି ଅଛି, ଆଗକୁ ବି ରହିବ, ଏଇପାଇଁ ଆମର ବହୁତ ବାସନ୍ତି ପାଇଁ ସେଥିପାଇଁ ଆମର ବହୁତ ଭଲ ଲାଗୁଛି। ଆମ ଜମିବାଡ଼ି ଚାଷ ବି ଭଲ ଠିକ୍ସେ ଚାଲିଛି, ଆଗକୁ ବି ହେଇପାରିବ ବୋଲି ଆମେ ଆଶା ରଖିଛୁ, ଆଉ ଏଥିପାଇଁ ଆମର ଭଲ ନାଚ ବହୁତ ଭଲ। ଆଜି ତଥାପି 10-12 ଭିତରେ ଭଲ ଆସୁଛନ୍ତି, ଆଗରୁ 40-50 ଏବେ ଟିକେ ବଳଦ ସଂଖ୍ୟା କମିଯାଇଛନ୍ତି। ଯେ ଯେଉଁମାନେ ବଳଦ ନାଚ କରିବା ପାଇଁ ଆସୁଛନ୍ତି ଯାହା କହୁଥିଲେ, ସେମାନେ ବଳଦ ନାଚ କରିବା ଦ୍ୱାରା ସେମାନଙ୍କ ଯେ ପରମ୍ପରା ରହିଛି ବଳଦ ସୁସ୍ଥ ରହିବା ସହିତ ଚାଷ ଭଲ ହୁଏ ଏବଂ ତାଙ୍କର ପୂର୍ବପୁରୁଷମାନେ ଏହିଭଳି ଭାବରେ ପ୍ରତି ବର୍ଷ ବଳଦ ନାଚ କରି ଆସୁଛନ୍ତି। ଆଜକୁ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଯାହା କହୁଥିଲେ, 200 ବର୍ଷରୁ ଉର୍ଦ୍ଧ୍ୱ ଏହି ବଳଦ ନାଚ କରି ଆସୁଛନ୍ତି, ତେଣୁ ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ସେମାନେ ଆଜି ସକାଳୁ ବଳଦକୁ ଗାଧୋଇ ଦେଇଛନ୍ତି ଏବଂ ଫୁଲ ଚନ୍ଦନରେ ସଜାଇ ଏଠାକୁ ଆଣିଛନ୍ତି ଏବଂ ତାକୁ ଆଣି ବଳଦ ନାଚ ଦେଖାଉଛନ୍ତି। ଲୋକମାନେ ହଜାର ହଜାର ସଂଖ୍ୟାରେ ଲୋକ ଦେଖୁଛନ୍ତି, ଏଇ ଯେଉଁ ବଳଦ ନାଚଟି ଦେଖୁଛନ୍ତି ଏଠି ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଛି। ଆମେ ଯଦି କହିବା ଏଇ ନିଜ ପାଖ ଅଞ୍ଚଳ ଛାଡ଼ି ଅନ୍ୟ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସନ୍ତି, ଭଦ୍ରକ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଲୋକମାନେ ଏହି ବଳଦ ନାଚ ଦେଖିବା ପାଇଁ ଆସୁଛନ୍ତି ଏବଂ ଭକ୍ତମାନେ ଭରପୁର ଏହାର ଆନନ୍ଦ ନେଉଛନ୍ତି। ବାଲେଶ୍ୱର ସିମଳାରୁ ସାବିର ଅଲି, ଓଡ଼ିଶା ଭାସ୍କର।